ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସମୟ ଆସିଯାଇଛି। ଯେଉଁ ସମୟର ନାମ ହେଉଛି ସନ୍ଧ୍ୟା। ସନ୍ଧ୍ୟା ବୁଝିଲେ ଆମେ ସଂସାର ଜଞ୍ଜାଳକୁ କିଛି ସମୟ ପରିତ୍ୟାଗ କରି ଯେ ସଂସାର ସ୍ରଷ୍ଟ ଭଗବାନ ପରମେଶ୍ୱରଙ୍କୁ ଆରାଧନା ଉପାସନା ବା ତାଙ୍କର ଭଜନ କରିବା ଆମମାନଙ୍କୁ ବାହାର କରୁଛୁ। এইভাবে পবিত্র সময়ে আমি ঈশ্বর চিন্তা ঈশ্বর আরাধনা ভজন করলে পরিবারের শান্তি আনন্দ অভাব দূরীকরণ এবং জীবনের শুদ্ধতা আস্থা এবং পাইপারি যে সুন্দর ফল ଯେଉଁ ଫଳଟି ହେଉଛି ଭକ୍ତି ଫଳ, ଯେଉଁ ଫଳରେ ମହାପୁରୁଷ ବିଦ୍ୟମାନ ଅଛନ୍ତି, ଯେ ପୁଣ୍ୟ ଏବଂ ପବିତ୍ର କୋଟି ଆମେ ପାଇପାରିବା। ଆଜି এই ଫଳରେ ଆମେ ଆମର ଭକ୍ତର ଧର୍ମମାନଙ୍କୁ ଏଠି ଆମେ ସ୍ଥାପନ କରିବା। ଯାହାର ପୂଜା ଆରାଧନା ଭଜନ କୀର୍ତ୍ତନ ସ୍ମରଣ ଉପାସନା ସ୍ମୃତିକି ଆମେମାନେ ସଂସାର ସମସ୍ତ ଦୁଃଖ ଦୁର୍ଦିନ ଅଭାବ ସମ୍ମୁଖୀନ ଲାଭ କରିପାରିବା। ଆଜି ସେ ଭଗବାନର ପବିତ୍ର କରୁଣା କୃପା ଦୟା ଆପଣମାନଙ୍କୁ ସଂସାର ଜଞ୍ଜାଳ ତ୍ରିଗୁଣ ମାୟାରୁ ମୁକ୍ତ କରାଇ ଆଗେଇ ତାର ସେଇ ପରମାନନ୍ଦର ଭଗବତ ଯେଉଁ ଫଳରେ ଆମେ ହରିଭଜନ ହରି କୀର୍ତ୍ତନ ହରି ଉପାସନା କଲେ ଜୀବନର ପବିତ୍ରତା ଏବଂ ଦୁଃଖ ଅଭାବ ଦୂରୀକରଣ ସହାୟତା। ତେଣୁ ହନୁମାନଜୀ ଆପଣ ଜାଣିଥିବେ ଯେ ହେଉଛନ୍ତି ଭକ୍ତରାଜ। ସେ ଆଜି ଆମମାନଙ୍କର ସମସ୍ତଙ୍କୁ ତ୍ରାଣ କରିବା ପାଇଁ ପ୍ରତ୍ୟେକ ସ୍ଥାନରେ ଗଦାଧର ଛିଡ଼ା ହେଇଛନ୍ତି। ସନ୍ନିକଟ ନେଉଛନ୍ତି। ହନୁମାନଜୀ ଏଭଳି ଭକ୍ତି ଉପରେ ଘୋର କରି ନିଜର ହୃଦୟକୁ ଫାଡ଼ି ଫାଡ଼ି ସେ ଭଗବାନ ରାମ ମା ଜଗତର ସୀତାଙ୍କୁ ଥିଲା। এইভাবে ভক্তি উপরে সে রাম রাম করে সাত সমুদ্র দিয়ে যাইছিলে। লঙ্কারে বিনাশ করে রক্ষা করে সেই হনুমান আজি ଆମମାନଙ୍କ ନିକଟକୁ ଆମମାନଙ୍କ ଦୁଃଖ ଦୁଃଖ ଅଭାବ ସବୁ ତ୍ରାଣ କରିବା ଏବଂ ଆମମାନ ଭଗବତ ଭାବ ଅନୁପ୍ରାଣିତ କରାଇ ଏ ଭବଜାତ ଉଦ୍ଧାର କରିବା ଉଦ୍ଦେଶ୍ୟରେ ସେ ଆମମାନଙ୍କ ନିକଟକୁ ଆସିବା ପାଇଁ ଅପେକ୍ଷା କରୁଛନ୍ତି। ଆମମାନଙ୍କର ସେ ଏକାନ୍ତ ଭକ୍ତି ଏକନିଷ୍ଠାର ଏକାନ୍ତ ଭଜନ ବା ପ୍ରେମ ଯେତେବେଳେ ଆମେ ତାଙ୍କରି ପାଖରେ ଆମେ ସେଇ ପ୍ରେମ ଦ୍ୱାରା ପହଞ୍ଚି ପାରିବା ଏବଂ ସେଇ ପ୍ରେମକୁ ତାଙ୍କୁ ଆମେ ଆଣି ଏ ସ୍ଥାନରେ ଆମେ ତାଙ୍କୁ ସ୍ଥାପନ କରିବା, ତାଙ୍କ ଲୀଳାକୁ ପ୍ରକଟିତ କରିବା, ଯାହାଦ୍ୱାରା ଆମମାନଙ୍କ ଦୁଃଖ ଦୁଃଖ ଭାବ ସଂକଟରୁ ଆମେ ରକ୍ଷା ପାଇପାରିବା। ହନୁମାନଜୀ ଯିଏ ହେଉଛନ୍ତି ଭକ୍ତ। ଆମେ ଭକ୍ତି ଉପରେ ତାଙ୍କୁ ପ୍ରତିକ୍ରମ କରିବା। ଭକ୍ତିରେ ପତ୍ର ପୁଷ୍ପ ଫଳ ଦେଲେ যেই ভজিলে ভক্তি করে মুক্তি লাভ করছি। আমি ভগবানଙ୍କ ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଜୀବନର ଉଦ୍ଧାର ପଥରେ ଅନୁପ୍ରାଣିତ କଲେ ହନୁମାନଜୀଙ୍କର ଭଜନ ସ୍ମରଣ ଏକାନ୍ତ ଆବଶ୍ୟକ। କାରଣ ଭକ୍ତ ବିନା ଭଗବତ ଅସମ୍ଭବ। ଆଜି ହନୁମାନଜୀ ଆଉ ଗୋଟିଏ ପୋଷାକ ପିନ୍ଧିକରି ଆସିଯାଇଛନ୍ତି। ଏ ତ ଭକ୍ତି ପୋଷାକ ଆସି ବିଭୂତି ପୋଷାକ ଉପରେ ସେ ଜାଗି ଆସିଛନ୍ତି।
ବିଭୂତି ବୁଝେଇଲେ ଭଗବାନ ସେଇ ସୂକ୍ଷ୍ମ ସୂତା ଭିତରେ ଦେଇକରି ଆମେ ରାମ ହରି ଗୋବିନ୍ଦ ରାହୁଙ୍କୁ ଆମେ ସ୍ମରଣ କରି ହନୁମାନ ସ୍ମରଣ କରି ଆମେ ବିଭୂତି କଲା ଯୋଉ ଅଭୟ ଅବିନାଶୀ ଅଖଣ୍ଡ ଅନନ୍ତ ଅସୀମ ଆମେ ଯେଉଁ କୃପା ଉପରେ ଗଲେ ବହୁତ କୃପା ପାଇଁ ଆମେ ଠାକୁରଙ୍କୁ ପୂଜା କରିବା ମୋ ପାଇଁ ଧନ ପାଇଁ ସମ୍ପଦ ପାଇଁ ଦେହର ଅସୁସ୍ଥ ପାଇଁ ଅନେକ ପ୍ରକାର ସାଂସାରିକ ଦୁଃଖ କୃତ୍ରିମ ଅଭାବ ଦୂରୀକରଣ କରିବା ସୁଖ ଶାନ୍ତି ଆମ ଜୀବନ ପାଇଁ ଆମେ ତାଙ୍କୁ ପୂଜା ତେଣୁ ଆମେ ବିଭୂତି ଉପରେ ହନୁମାନଙ୍କୁ ସ୍ମରଣ କରିପାରିବା ବିଭୂତିକୁ ଅବିନାଶ ଅଖଣ୍ଡ ଏ ହେଉଛି ଭୌତିକ ପ୍ରେମ ଏ ପ୍ରେମ ବିନାଶର ଖେଳ ପ୍ରେମ ଯେ ଜୀବନ ବିପର୍ଯ୍ୟୟ କାରଣ ଆ ଭିତରେ ସବୁ ପ୍ରକାର ବିପର୍ଯ୍ୟୟ ହୋଇଛି ହିଂସା କ୍ରୋଧ ଲୋଭ ଅହଙ୍କାର ଗଳ୍ପ ଦମ୍ଭ ମିଥ୍ୟା ସବୁ କିଛି ଯେଉଁ ଆନନ୍ଦ ଆମ ଜୀବନରୁ ପରମାନନ୍ଦକୁ ଦୂରେଇ ଦେଇଛି ଆଜି ସେଇ ପରମାନନ୍ଦ ଉପରେ ଅନୁପ୍ରାଣିତ କରିବା ପାଇଁ ଆଜି ହନୁମାନଙ୍କୁ ପୁଣି ଆଉ ଗୋଟେ ପ୍ରସାଦ ଚାହୁଁଛନ୍ତି ଯାହାର ନାମ ହେଲା ଭାଗବତ ଭାଗବତ ବୁଝିଲେ ଯେ ପରମ ଶାସ୍ତ୍ର ପରମ ବେଦ ପରମ ଗ୍ରନ୍ଥ ପରମ ଯାହାକୁ ନେଇ ଆମେମାନେ ଜୀବନରେ ବା ସଂସାରରେ ଜୀବନଯାପନ କଲେ ଜୀବନରେ ଶାନ୍ତି ଜୀବନ ସେ ଭାଗବତ ହେଉଛି ଆମର ପ୍ରିୟ ଗ୍ରନ୍ଥ ଯେଉଁ ବନ୍ଧୁର ଆଶ୍ରୟରେ ଆମେ ଜଗତ ବନ୍ଧୁଙ୍କର ସମିତ ରୂପ ଲାଭ କରିପାରିବା ପରମ ଭାଗବତ ଯାହାକୁ ଶୁଣି ଆମେ ସଂସାର ଲାଭ କରିପାରିବା ପରମ ଶାସ୍ତ୍ର ଭାଗବତ ଯାହାକୁ ଆମେ ପ୍ରତିଦିନ ନିତ୍ୟ ଅଭ୍ୟାସ କରିବା ଆବଶ୍ୟକ ଭାଗବତ ବୁଝେଇଲେ ଚାରୋଟି ସତ୍ୟ ଉପରେ ସେ ଗଠିତ କଲେ ଯେଉଁ ଚାରୋଟି ସତ୍ୟ ଆହାର କରିଦେଇକରି ଆମେ ଭଗବାନ ପ୍ରେମ କଲେ ଭଗବାନ ପ୍ରେମ କଲେ ଭକ୍ତି ଜ୍ଞାନ ଏବଂ ଭକ୍ତି ଆମେ ଯେତେବେଳେ ଭଗବାନ ସୃଷ୍ଟିକୁ ଆସିଥିଲେ କ୍ଷୁଦ୍ର ଜୀବନଯାପନ ଥିଲେ ଉଜ୍ଜଳ ଜୀବନ ଲାଭ କରିବା ପାଇଁ ଆମକୁ ଅନାଦି କାରଣ ଭଜନ କୀର୍ତ୍ତନ ସ୍ମରଣ ଉପାସନା ଅନେକ ଧର୍ମ ତତ୍ପଡ଼େ ମନୁଷ୍ୟ ଅନନ୍ତ କାଳ ସେ ତପସ୍ୟା ସୁଧାରଣ ସୁଫଳକୁ ଧାରଣ କରି ସୁଜୀବନ ଦେଇ ସୁପୋଷାକ ପିନ୍ଧି ଆମେମାନେ ଶ୍ରେଷ୍ଠ ଜୀବନ ମାନବ ଆଜି ଆମମାନଙ୍କର କର୍ତ୍ତବ୍ୟ ହେଲା ସମାଜ ମଙ୍ଗଳ ସୃଷ୍ଟି ମଙ୍ଗଳ ବିଶ୍ୱ ମଙ୍ଗଳ ଜୀବ ମଙ୍ଗଳ ଉପରେ ଜୀବନ କରିବାର ଆମେ କର୍ତ୍ତବ୍ୟ ପରିହାର କରି କର୍ମଫଳ ଉପରେ ଆଜି ଆମେ ଭାଇକୁ ଗ୍ରହଣ କରୁଛେ ଭାଇକୁ ଦୂରି ଯାଉଛେ ବିଭିନ୍ନ ପ୍ରକାର ବିପରୀତ କର୍ମ ଭକ୍ତି ଆମେ ଅଶେଷ ପ୍ରକାର ପ୍ରତି ଯେଉଁ ଗୋବିନ୍ଦଙ୍କୁ ଯେଉଁ ଭଗବାନ ସ୍ମରଣ କରିବା ପାଇଁ ଆମେ ସୃଷ୍ଟିକୁ କ୍ଷୁଦ୍ର ଜୀବନ ଦେଇ ଆମେ ଆଜି ଉଜ୍ଜଳ କରିପାରିବା ଯେ ସୁସ୍ଥ ଶ୍ରେଷ୍ଠ ଜୀବନ ଯାହା ପାଇଁ ସୁନ୍ଦର ଖାଦ୍ୟ ପେୟ ପୋଷାକ ସବୁ ପ୍ରକାର ସୁଖ ଉଜ୍ଜଳ ଆନନ୍ଦ ସବୁ ଯେତେ ପ୍ରକାର ଜଗତ ଭିତରେ ସୁଖ ଶାନ୍ତି ଆନନ୍ଦ ବହୁତ ମହାନ ସବୁଠାରୁ ଦୁର୍ଦିନ ଘୂର୍ଣ୍ଣନ ବହୁତ ମହାନ ମାନବ ମରିଗଲେ ସୈତାନ ଭୂତ ଚଣ୍ଡୀ କେତେ ପ୍ରକାର କାହାଣୀ କେତେ ପ୍ରକାର ହବ ସେଇ ନାମ ମରିଗଲେ କେହି ଖବର ମାନବ ସୁନ୍ଦର ଖାଦ୍ୟ ସୁନ୍ଦର ପୋଷାକ ସୁନ୍ଦର ରତ୍ନ ଗାଡ଼ି ଘୋଡ଼ା ସବୁ ହାଇ ସାଙ୍ଗମାନେ ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ବୃଷେଶ୍ୱର ଚ୍ୟାନେଲକୁ। ଦେଖିଲେ ये जो वीडियोटी देखिले राजू बाबा सन्थ राजू बाबा महावीर सन्थ ढिंकिया नुआ गाँ कुजंग जगतसिंहपुर सन्थ महावीर राजू बाबा को बहुत लोक जानते सी आज आसते सिद्ध नड़बड़ी महापुरुष सी एमती ठाकुर विषय आलोचना कर मोर वीडियो बनवार कारण बहुत कम लोक अच्छा जदि गोटे डांस होता कि किसी अलगा किसी गोटे ये होता मॉडर्न कार्यक्रम ताल बहुत लोक जमा होता
ବହୁତ ମାନେ ଏମିତିକି ଟୋକାଙ୍କର ଗ୍ୟାଦରିଂଟା ବହୁତ ହେଇଥାନ୍ତା। ଏବେ ଦେଖିଲେ ବହୁତ କମ୍ ଲୋକ ଅଛନ୍ତି ଆଉ ବହୁତ ବୟସ୍କ ଲୋକ ଅଛନ୍ତି, କମ୍ ଲୋକ ଦେଖୁଛନ୍ତି। ଏବେ ବି ଦେଖେଇବି, କଟ୍ କରିବି ତାପରେ। ସେଇ ବହୁତ ଆନନ୍ଦ, ଯେଉଁ ଆନନ୍ଦ ପାଇଁ ଭାଇ ଭାଇ କିଛି ହଜାର ହଜାର ଭାଇ ଅନାଥ ଭାଇ ମରି ଜାଗା ପାଇଁ ଗାଡ଼ି ପାଇଁ ଘର କେତେ ପାଇଁ ଯେଉଁ ଆନନ୍ଦ ଉପରେ ଆମେ ଅନୁପ୍ରାଣିତ ପାଇ ସଂସାର ତିଆରି କରି ପିଲା ଛୁଆ ତିଆରି କରି ସମୟ ଆସିଲା ପିଲା ରହିଲି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ। ରହିଲି, ବାଏ, ଜୟ ଜଗନ୍ନାଥ।